ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଆଜିର ଏଇ ଭିଡ଼ିଓ ମଧ୍ୟରେ ଯାହା କିଛି ଆପଣଙ୍କୁ ଜଣାଇବି, ତାହେଲେ ମନ ଧ୍ୟାନ ସହକାରେ ଏଇ ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ତାହେଲେ ସବୁ ଆପଣ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଟିକେ ମନ ଧ୍ୟାନ କରି ଦେଖନ୍ତୁ। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେ ଏଇ ହଁ, ଆପଣମାନେ ଏହି ନୂଆ ବର୍ଷରେ କେମିତି ଭାବରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଲେ ୟୁଟ୍ୟୁବର ଗ୍ରୋ କରିପାରିବେ, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରି ଭାବରେ କରିବାରେ ମାଷ୍ଟର ବନିଯିବେ। ତେବେ ଆସନ୍ତୁ ଜାଣିବା। ତେବେ କ'ଣ କରିବେ ନା, ନିଜ ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରିବେ। ତାପରେ ତଳେ ଥିବା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଲା ପରେ ଦେଖିବେ ଚାରିଟା ଅପସନ୍ ଦେଖାଯିବ। ସେଥିରେ ଗୋଟିଏ ଭିଡ଼ିଓ, ଆଉ ଗୋଟିଏ ସର୍ଟସ୍, ଆଉ ଗୋଟିଏ ଲାଇଭ୍, ଆଉ ଗୋଟିଏ ପୋଷ୍ଟ। ତେଣୁ ଆପଣ ଯଦି ଭିଡ଼ିଓ ଉପରେ କ୍ଲିକ୍ କରିଲେ ଆପଣ ତାହାରେ ଆପଣଙ୍କର ଗ୍ୟାଲେରୀକୁ ଓପନ୍ ହୋଇଯିବ। ତାପରେ ଆପଣ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ତାପରେ ତଳେ ଥିବା ନେକ୍ସଟରେ କ୍ଲିକ୍ କରିବେ। ତାପରେ ଭିଡ଼ିଓର ଟାଇଟିଲ୍ ଦେବାକୁ ପଡ଼ିବ। ପ୍ରଥମେ ଟାଇଟିଲ୍ଟି ଦେଇଦେବେ, ପରେ ୱାଇଟି ଷ୍ଟୁଡ଼ିଓକୁ ଯାଇ ଚେଞ୍ଜ କରିପାରିବେ। ତାପରେ ଅଛି ଡେସ୍କ୍ରିପସନ୍। ତ ଏଠାରେ ଆପଣଙ୍କୁ ଡେସ୍କ୍ରିପସନ୍ ଦେବାକୁ ପଡ଼ିବ। ଟାଇଟିଲ୍ ଦେଲା ପରେ ସେହି ଟାଇଟିଲ୍କୁ କପି କରି ସେହି ଡେସ୍କ୍ରିପସନ୍କୁ ରେ ପେଷ୍ଟ କରିଦେବେ। ତାପରେ ଏହାକୁ ମଧ୍ୟ ୱାଇଟି ଷ୍ଟୁଡ଼ିଓରେ ଚେଞ୍ଜ କରିଦେବେ, ନ ଚେଞ୍ଜ କଲେ ବି ଚଳିବ। ତାପରେ ଏଠାରେ ଅଛି ଦେଖନ୍ତୁ ଭିଜିବିଲିଟି। ତ ଆପଣମାନେ ଭିଡ଼ିଓ ଅପଲୋଡ଼ ସମୟରେ କ'ଣ କରିବେ ନା, ସବୁବେଳେ ଅନଲିଷ୍ଟେଡ଼ରେ ରଖି ଭିଡ଼ିଓ ଅପଲୋଡ଼ କରିବେ। ଏହା ରଖିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣଙ୍କର ଭିଡ଼ିଓଟିକୁ କେହି ବି ଦେଖିପାରିବେ ନାହିଁ। ତାପରେ ତଳକୁ ଲେଖା ଅଛି ଲୋକେସନ୍। ଏଠାରେ ନିଜର ଲୋକେସନ୍ଟି ଦେଇ ଏଠାରେ କ୍ଲିକ୍ କରିଦେବେ। ତାପରେ ମୁଁ ଏଠାରେ ସର୍ଚ୍ଚ କରୁଛି ଓଡ଼ିଶା। ଏଇ ଆସିଯାଉଛି ଓଡ଼ିଶା ଏଇ ଲୋକେସନ୍। ତେଣୁ ଆପଣ ଏମିତି ଦେଇଦେବେ। ତାପରେ ତା ତଳକୁ ଅଛି ଏଡ୍ ଏ ପ୍ଲେ ଲିଷ୍ଟରେ କ୍ଲିକ୍ କରି ନିଜର ପ୍ଲେ ଲିଷ୍ଟକୁ ଏଇ ଭିଡ଼ିଓଟିକୁ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଲିଷ୍ଟରେ କ୍ଲିକ୍ କରି ଓକେ କରିଦେବେ। ତାପରେ ନେକ୍ସଟରେ କ୍ଲିକ୍ କରି ସେଭ୍ରେ କ୍ଲିକ୍ କରିଦେଲେ ତାହା ସେଭ୍ ହୋଇଯିବ। ତାପରେ ତଳକୁ ଯାଇ ଦେଖିବେ ଯେ "Yes, it is made for kids" ଆଉ "It is not made for kids", ଏହି ଦୁଇଟି ଅପସନ୍ ଆସିଯିବ। ଆପଣମାନେ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓଟି ବନାଉଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବନାଉନାହାନ୍ତି, ତାହେଲେ "No, it is not made for kids" ଉପରେ କ୍ଲିକ୍ କରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହା କହି ରଖୁଛି ଯେ ଆପଣମାନେ ନିହାତି ସବୁ ଭିଡ଼ିଓରେ "No, it's not made for kids" ଉପରେ ସବୁବେଳେ କ୍ଲିକ୍ କରିବେ ବା ଓକେ କରିବେ। ତାପରେ ସେଭ୍ କରିଦେବେ ବା ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଅପଲୋଡ଼ କରିଦେବେ। ତ ଏହିପରି ଭାବରେ ଭିଡ଼ିଓଟି ଅପଲୋଡ଼ ହୋଇଯିବ। ଦେଖିବେ ନିଜର ପ୍ରୋଫାଇଲରେ ଅପଲୋଡ଼ର ସିମ୍ବଲ ଆସୁଥିବ। ତାପରେ କିଛି ସମୟ ପ୍ରୋସେସିଂ ପରେ ଭିଡ଼ିଓଟି ଅପଲୋଡ଼ ହୋଇଯିବ। ତାପରେ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ ytstudio.youtube.com। ଏମିତି ସର୍ଚ୍ଚ କଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଏହି ପେଜ୍ଟି ଓପନ୍ ହୋଇଯିବ। ତାପରେ ଆପଣ ନିଜ ମୋବାଇଲର ଡାହାଣ ପଟକୁ ଯାଇ ଉପରେ ଥିବା କୋଣରେ ଥ୍ରୀ ଡଟ୍କୁ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରି ୟୁଟ୍ୟୁବ୍ ଷ୍ଟୁଡ଼ିଓ ତଳେ ଥିବା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓଟି ଓପନ୍ ହୋଇଯିବ। ସେଥିରେ ଦେଖିବେ ବାମ ପଟେ ବହୁତ ଗୁଡ଼ିଏ ଅପସନ୍ ଅଛି। ସେଥିମଧ୍ୟରୁ ୟୁଟ୍ୟୁବ୍ ଚିହ୍ନଟି ଥିବ ଦେଖିବେ। ସେଥିରେ କ୍ଲିକ୍ କଲେ ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓ କଣ୍ଟେଣ୍ଟକୁ ଆସିଯିବ। ତାପରେ ଆଉ ସବୁବେଳେ ଭିଡ଼ିଓ ଶୋ କରିବ। ସବୁ ଯେତେ ଯାକ ଭିଡ଼ିଓ ଅଛି, ସବୁଗୁଡ଼ା ଶୋ କରିବ। ଆପଣ ଯେଉଁ ଭିଡ଼ିଓଟି ଏବେ ଅପଲୋଡ଼ କରିଥିବେ, ସେହି ଭିଡ଼ିଓଟି ମଧ୍ୟ ଶୋ କରିଥିବ। ତ ଭିଡ଼ିଓର ପେନସିଲ୍ ଉପରେ କ୍ଲିକ୍ କରିଲେ ଥମ୍ବନେଲ୍ ପାଇଁ ନିଜର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଆଗରୁ ଥମ୍ବନେଲ୍ଟିଏ ତିଆରି କରି ରଖିଥିବେ। ସେଇଟିକୁ କ୍ଲିକ୍ କରିଦେଲେ ଥମ୍ବନେଲ୍ଟି ଭିଡ଼ିଓ ଉପରେ ରହିଯିବ। ତାପରେ ଉପରେ ଥିବା ସେଭ୍ ବା ଡନ୍ ଉପରେ କ୍ଲିକ୍ କରିଦେଲେ ସେଇ ଥମ୍ବନେଲ୍ ତାହା ଭିଡ଼ିଓ ଉପରେ ଲାଗିଯିବ। ତାପରେ ତଳରେ ଟାଇଟେଲ୍ ଦେବାକୁ ହେବ। ତ କ'ଣ କରିବେ ନା, ନିଜର ୟୁଟ୍ୟୁବକୁ ଆସି ନିଜର ପ୍ରୋଫାଇଲର ଆଇକନ୍କୁ କ୍ଲିକ୍ କରିଦେଲେ ଦେଖିବେ ଟର୍ନ ଅଫ୍ ଇନକୋନିଟୋ ବା ଉପରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ କ'ଣ ହେବ ନା, ସାରା ଆଗରୁ ସର୍ଚ୍ଚ କରିଥିବେ ଯେ ସେଗୁଡ଼ିକ ଆସିବ କେମିତି। ତାପରେ କ'ଣ କରିବେ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ଆପଣମାନେ ନିଜକୁ ଭାବିବାକୁ ପଡ଼ିବ ଯେ ଲୋକମାନେ ସେହି ଟପିକ୍କୁ କିପରି ଭାବରେ ସର୍ଚ୍ଚ କରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଉଦାହରଣ ସ୍ୱରୂପ ଧରାଯାଉ ମୁଁ ବନାଇଛି ଚିକେନ୍ ତରକାରୀ କିପରି କରିବା। ତ ଏହାକୁ ପ୍ରଥମେ ଇଂଲିଶରେ ଟାଇପ୍ କରି ଲେଖିଦେବାକୁ ହେବ। ତ "How to make chicken in Odia"। ଦେଖନ୍ତୁ, ମୁଁ ଯେମିତି ଟାଇପ୍ କରିଦେଲି, ପରେ ପରେ ପ୍ରଥମେ ସେଇ କିୱାର୍ଡ଼ଟି ଆସିଯାଉଛି। ତ ଲୋକମାନେ ଏହାକୁ ୟୁଟ୍ୟୁବରେ ଅଧିକ ସର୍ଚ୍ଚ କରିଛନ୍ତି, ସେଥିପାଇଁ ଏଇ କିୱାର୍ଡ଼ଟି ଏଇଠି ଉପରେ ଆସୁଛି। ଏହିପରି ଯେଉଁ କିୱାର୍ଡ଼ଟି ପ୍ରଥମେ ଆସିବ, ସେଇ କିୱାର୍ଡ଼ଟିକୁ ଆପଣମାନେ ପ୍ରଥମେ ଟାଇଟେଲରେ ଜାଗାରେ ଲେଖିଦେବେ। ତାପରେ କ'ଣ କରିବେ ନା, ଟିକେ ସ୍ପେସ୍ ଦେଇ ପୁଣି ନିଜର ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରି ଆପଣମାନଙ୍କୁ ଭାବିବାକୁ ପଡ଼ିବ ଯେ ଲୋକମାନେ ସେହି ଟପିକ୍କୁ ଆଉ କିପରି ଭାବେ ସର୍ଚ୍ଚ କରୁଛନ୍ତି। ତ ମୁଁ ଏଠାରେ ଓଡ଼ିଆରେ ଟାଇପ୍ କରୁଛି ଯେ ଚିକେନ୍ କେମିତି ତିଆରି ହୁଏ ଦେଖନ୍ତୁ। ତ ଏମିତି ସର୍ଚ୍ଚ କରୁ କରୁ ବହୁତ ଗୁଡ଼ିଏ କିୱାର୍ଡ଼ ଆସିଯାଉଛି। ତେଣୁ ଆପଣମାନେ ଦେଖିବେ, ତା ଉପରେ ଆସୁଥିବା କିୱାର୍ଡ଼ଟି ଆପଣମାନେ ସେହି ଟାଇଟେଲ୍ ଉପରେ ଲେଖିଦେବେ। ପୁଣି ଗୋଟେ ଲାଇନ୍ ଦେଇ ପୁଣି ୟୁଟ୍ୟୁବକୁ ଯାଇ ନିଜକୁ ଭାବିବାକୁ ପଡ଼ିବ ଓ ସେହି ଟପିକ୍କୁ କିପରି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ସେହିପରି ଆମେ ଆପଣ ଉପରେ ଆସୁଥିବା କିୱାର୍ଡ଼କୁ ଏଠି ଆଣିକିରି ପେଷ୍ଟ କରିଦେବେ ବା ଲଗାଇଦେବେ। ତ ଆପଣମାନେ ସେଇ 100 ଲେଟର୍ ଭିତରେ ଟାଇଟେଲଟିକୁ ଦେଇପାରିବେ। ତାପରେ ଟାଇଟେଲକୁ ପୁଣି କପି କରି ଡେସ୍କ୍ରିପସନ୍ ଉପରେ ଓପନ୍ କରି ଆଗରୁ ଥିବା ସେଇ ଡେସ୍କ୍ରିପସନ୍ ଲେଖାଟିକୁ କାଟି ଏବେ ଯେଉଁ ଟାଇଟେଲକୁ କପି କରିଥିଲେ, ତାକୁ ଏଠାରେ ପେଷ୍ଟ କରିଦେବେ। ତାପରେ ତଳକୁ ଯାଇ ଆପଣ ଯାହା ବି ଲିଙ୍କ ଦେବା ପାଇଁ ପଡ଼ିବ, ସେହିପରି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଲିଙ୍କ ଦେଇଦେବେ। ତାପରେ ତଳକୁ ଯାଇ ହାସଟ୍ୟାଗ୍ ଦେଇ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଥିବେ, ତାକୁ ସେହିପରି ଲେଖିଦେବେ। ତ ଆପଣମାନେ ହାସଟ୍ୟାଗ୍ ଟିକେ ବି ଦେଲେ ୱାର୍ଡ଼ ସ୍ପେସ୍ ଦେବେ ନାହିଁ, ସବୁ ଲେଟରକୁ ଯୋଡ଼ି ଯୋଡ଼ି ଲେଖିଦେବେ। ଏହିପରି ଭାବରେ ଆପଣମାନେ କିୱାର୍ଡ଼ ଲେଖି ଲାଷ୍ଟ ନିଜର ଚ୍ୟାନେଲର ନାମଟିକୁ ଦେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟିଏ କଥା କହିବାକୁ ଯାଉଛି ବା ଭୁଲି ଯାଇଛି ଯେ ଆପଣମାନେ ଟାଇଟେଲରେ ଲେଖିଲା ବେଳେ ସବୁ ୱାର୍ଡ଼ ଗୋଟେ ପ୍ରଥମ ଅକ୍ଷର ଗୁଡ଼ିକ କ୍ୟାପିଟାଲ ବା ବଡ଼ ହେବା ଦରକାର। ଏମିତି କରିଲେ କ'ଣ ହେବ ନା, ଟାଇଟେଲଟି ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ତାପରେ ତଳେ ଥିବା ମୋର୍ ଅପସନ୍ରେ କ୍ଲିକ୍ କରି ସେଠାରେ ଆପଣମାନେ ଟ୍ୟାଗ୍ ଲଗାଇ ପାରିବେ। ତ ଆପଣ କ'ଣ କରିବେ ନା, ପୁଣି ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରି ପୁଣି ସେହି ଟର୍ନ ଅଫ୍ ଇନକୋନିଟୋକୁ ଯାଇ ସର୍ଚ୍ଚ କରିବେ ଓ ନିଜର ଟାଇଟେଲକୁ ଦେଖିଦେବେ। ଏହିପରି ଭାବରେ ବହୁତ ଗୁଡ଼ିଏ କିୱାର୍ଡ଼ ଗୁଡ଼ିକ ଆସିଯିବ। ତାପରେ ଏଗୁଡ଼ିକ ଆଣି ସେଇ ଟ୍ୟାଗ୍ ଜାଗାରେ ଲଗାଇଦେବେ। ଅତି କମ୍ରେ ପାଞ୍ଚଟି ଟ୍ୟାଗ୍ ଦେଇପାରିବେ। ତାପରେ କାଟାଗୋରୀ ସିଲେକ୍ଟ କରି ଯିବେ, ସିଲେକ୍ଟ କରିଦେବେ। ତାପରେ ବ୍ୟାକ୍କୁ ଆସି ସବୁଯାକ ଦେଖି ସବୁ ଠିକ୍ ଭାବରେ ପୂରଣ ହୋଇଛି କି ନାହିଁ ଦେଖିନେବେ। ତାପରେ ଭିଜିବିଲିଟିକୁ ଯାଇ କ୍ଲିକ୍ କରିବେ। ଭିଜିବିଲିଟିକୁ କ୍ଲିକ୍ କଲା ପରେ ଦେଖିବେ ସେଠି ତିନୋଟି ଅପସନ୍ ଆସିବ: ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍ ସେଡ୍ୟୁଲ୍। ତ ଆପଣମାନେ ସେଠି ଅନଲିଷ୍ଟେଡ଼ ଯେଉଁ ଥିବ, ତାକୁ ପବ୍ଲିକ୍ କରିଦେବେ। ଏହାକୁ ପବ୍ଲିକ୍ରେ ନ କଲେ ଲୋକମାନେ ଏହି ଭିଡ଼ିଓକୁ ଦେଖିପାରିବେ ନାହିଁ। ତେଣୁ ଆପଣମାନେ କ'ଣ କରିବେ ନା, ପବ୍ଲିକ୍ ଉପରେ କ୍ଲିକ୍ କରି ତାପରେ ବେକ୍ ଆସି ସେଭ୍ରେ କ୍ଲିକ୍ କରିଦେବେ। ତ ସେଭ୍ ହୋଇଗଲା ପରେ ସମସ୍ତେ ଆପଣମାନଙ୍କର ଭିଡ଼ିଓକୁ ଦେଖିପାରିବେ। ତ ଏହିପରି ଭାବରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ଆପଣମାନେ ଭଲ ଲାଗିଲା ଆଉ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଟିକିଏ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏପରି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।